ଆମେ ଆନ୍ଧ୍ରା ପାଖରେ ଅଛୁ, କିଏ ଚିହ୍ନା ପରିଚୟ ବି କିଏ ନାହାନ୍ତି। ଆମେ ଆନ୍ଧ୍ରାର ଲୋକ ଆସିକରି ଆମର ମେଡ଼ିକାଲରେ ଆସନ୍ତୁ, ଆମର ଲୋକ ସାଙ୍ଗରେ ମିଶି ଯାଆନ୍ତୁ, ଆମର ଆନ୍ଧ୍ରାରେ ନେଇଯିବି ବୋଲି କେତେ ଥର ଆଇଲେଣି। ଆନ୍ଧ୍ରର ଦାଦାଗିରି ପଟାଙ୍ଗି ନାରାୟଣପାଟନା ପରେ ଏବେ ଚର୍ଚ୍ଚାରେ ବନ୍ଧୁଙ୍ଗା। ବନ୍ଧୁଙ୍ଗାର ରେବତୀଗୁଡ଼ା ଉପରେ ଆନ୍ଧ୍ରର ଲୋରୁପ ଦୃଷ୍ଟି। ଗୋଟିଏ ପଟେ ରାଜ୍ୟ ସରକାରଙ୍କର ଅବହେଳା, ଅନ୍ୟପଟେ ଆନ୍ଧ୍ର ସରକାରଙ୍କ ଯୋଜନା ବଣ୍ଟନ, ଯାହାକୁ ନେଇ ଏବେ ଚିନ୍ତାରେ ରେବତୀଗୁଡ଼ାର ନିରୀହ ଆଦିବାସୀ ପରିବାର। ଯେଉଁଠି ଓଡ଼ିଶା ସରକାର ମୌଳିକ ସୁବିଧା ଦେଇପାରୁନାହାନ୍ତି, ସେ ସ୍ଥାନରେ ଆନ୍ଧ୍ର ଯୋଗାଇ ଦେଇଛି ସେବା। ଦେଖନ୍ତୁ ଏଇ ଭିଜୁଆଲକୁ, କେମିତି ଅପହଞ୍ଚ ଇଲାକାରେ ରହିଛନ୍ତି ଆଦିବାସୀ ପରିବାର। ଆଉ ଦୀର୍ଘ 40 ବର୍ଷ ଧରି ସେମାନେ ସେଠାରେ ବସବାସ କରୁଥିଲେ, ହେଁ ସେମାନଙ୍କୁ ମିଳିପାରୁନାହିଁ ଜମିପଟା। ଗାଁର ଏବେ ତ କିଛି ଡେଭଲପମେଣ୍ଟ ବି ହେଇନାହିଁ। ଆମେ ଷ୍ଟାର୍ଟ କରୁ ରାସ୍ତାଘାଟରୁ ଷ୍ଟାର୍ଟ କରିକି ଘର ବାସ ସବୁଠି ଷ୍ଟାର୍ଟ କରିକି ଆକା କିଛି ହେଇନାହିଁ ଏଠି। ହେଲେ ସେଠି ଆମର ଗାଁକୁ ସବୁ ଇନ୍ଦିରାବାସୀ ଗରମ ସାର ସବୁ ଦେଲୁ ଆଜ୍ଞା। ସେ ପଟା ପାଇଁ ସେ ପିଲାକୁ ପାଠ ପଢ଼ିବା ବୋଲେ ସେ କାଷ୍ଟ ସାର୍ଟିଫିକେଟ୍ ମାଗୁଥିଲୁ ଆଜ୍ଞା, ସେଟା ହଉନା ଆଜ୍ଞା। କାଷ୍ଟ ସାର୍ଟିଫିକେଟ୍ ଦେଲେ ସିନା ସେଟା ଯାଇନି କରିବାକୁ ଦରବି ବୋଲି କହୁଛନ୍ତି ଆଜ୍ଞା ସେ ମାଷ୍ଟରମାନେ। ବିଗତ 5 ବର୍ଷ ଧରି ଆଦିବାସୀ ପରିବାରର ରୋଜଗାରକୁ ଛଡ଼ାଇ ନେଇଛି ଆନ୍ଧ୍ରର ଜଗନ ସରକାର। ରେବତୀଗୁଡ଼ାର ଚାଷବାସ କରୁଥିବା ପ୍ରାୟ 80 ହେକ୍ଟର ଜାଗାକୁ ନିଜ ଅକ୍ତିଆରକୁ ନେଇ ବର୍ତ୍ତମାନ ଏହି ଜାଗାରେ ବିଭିନ୍ନ ବୃକ୍ଷରୋପଣ କରିଛି ଆନ୍ଧ୍ର, ଯାହାଫଳରେ ବର୍ତ୍ତମାନ ଏହି ଗାଁର ଲୋକମାନେ ନିଜ ଜୀବନ ଜୀବିକା ହରାଇ ସର୍ବଶାନ୍ତ ହୋଇଛନ୍ତି। ସୀମା ବିବାଦ ଭିତରେ ଏବେ କୋରାପୁଟ ଜିଲ୍ଲା, ସମସ୍ୟା ଅନେକ ହେଲେ ସମାଧାନର ବାଟ କିଛି ନାହିଁ। ଇଏ ଘଟଣା ଆଉ ଏ କଥା ଆମେ କହିବା ପଛରେ ଏକ ମହତ କଥା ରହିଛି। ଯଦି କହିବା ସୀମା ବିବାଦ କଥା, ତାହେଲେ କୋରାପୁଟ ଜିଲ୍ଲାରେ ଏ ଘଟଣା ନୂଆ ନୁହେଁ। ପଟାଙ୍ଗୀର କୋଟିଆଠୁ ଆରମ୍ଭ କରିକି ଏବେ କୋରାପୁଟର ସୀମାନ୍ତ ନାରାୟଣପାଟଣା ଓ ବନ୍ଧୁ ଗାଁର ଏବେ ଅନେକ ଗାଁ ସୀମା ବିବାଦ ଭିତରେ ଛନ୍ଦି ହେଇକି ରହିଛନ୍ତି। କେବଳ ଏତିକି ନୁହେଁ, ଏହି ଅଞ୍ଚଳରେ ଆଜିକୁ 60 ବର୍ଷ ଭିତରେ କେବେ ବି ଜିଲ୍ଲା ପ୍ରଶାସନ ପାଦ ପଡ଼ିନାହିଁ ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ରାସ୍ତା ତ ଯେଉଁ ଟେଣ୍ଡର ହେଇଛି, ଯେଉଁ ଟେଣ୍ଡର ଯେଉଁ ବାଲା କରିଲା, ସେ ରାସ୍ତା ତ 2 ବର୍ଷରୁ ସବୁ ଉପୁଡ଼ି ଗଲା। ଆପଣ ଏବେ ଆସିଲା ବେଳେ ଦେଖିଥିବେ ସେ ରାସ୍ତା ହେଉନି କି ସେ ବ୍ରିଜ୍ ହେଉନି, ବ୍ରିଜ୍ ଗୋଟେ କାମ ଚାଲୁଛି, ବନ୍ଦ ଅଛି, ସେଟା ହୋଇପାରୁନି। ଲୋକ ସମସ୍ୟା ଗୋଟେ କେବେ ସମାନ ହୋଇପାରୁନି, ସେଇଥିପାଇଁ ଆମର ଲୋକ କ'ଣ ଚିନ୍ତା କରୁଛନ୍ତି ମାନେ ଚାଉଳ ଯେଉଁ ଦେଉଛନ୍ତି ଏଠିରୁ 7 କିଲୋମିଟର ପାଖ, କିନ୍ତୁ ନଦୀ ଯୋଗୁଁ ଯାଇପାରୁନାହାନ୍ତି। ନଦୀ ଆଇଲା ବେଳକୁ ଆନ୍ଧ୍ରରୁ ବୁଲିକି ଯାଉଛନ୍ତି, 50 ଟଙ୍କା ଚାଉଳ ଆଣିଲା ବେଳକୁ 100 ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି। ସାର୍ ଏଠି ଆଜିକୁ 30 ବର୍ଷ କି 40 ବର୍ଷ ହେଇଗଲାଣି ଲୋକମାନେ ରହିକିରି ଏଠି। ଯେଦିନ ଅଛନ୍ତି ତାଙ୍କର ପ୍ରାୟତଃ 8ଟା କି 9ଟା ଘର ଦେଇଦେଲେ ଗଭର୍ଣ୍ଣମେଣ୍ଟଟା, ସେଟା ବି କମ୍ପ୍ଲିଟ୍ ହେଇନାହିଁ। ଆଉ ବହୁତ ଗୁଡ଼ାଏ ଅସୁବିଧା ଅଛି, ଯେଉଁଟାକି ବହୁତ ବର୍ଷରୁ ଚାଷ କରିକି ଆସୁଛନ୍ତି, ଜଙ୍ଗଲ କାଟିକି ସବୁ ଇଏ କରୁଛନ୍ତି, ସେଠାରୁ ତାଙ୍କର ଜମି ପଟା ନାହିଁ। ଆପଣ ତ ନିଶ୍ଚିତ ଭାବରେ ଦେଖିଥିବେ ବର୍ତ୍ତମାନ ଏବେ ଆସିଲା ବେଳକୁ ଏଇ ଗାଁର ରାସ୍ତାର ଅବସ୍ଥା କେମିତି ଅଛି। ପ୍ରଥମେ କହିବି, ଏଇ ଗାଁରେ ଆଦିବାସୀ ଲୋକ ଅଛନ୍ତି, ଯେଉଁମାନେ କି ଖଟିକିଆ ମଜୁରିଆ ଲୋକ, କିନ୍ତୁ ଓଡ଼ିଶାର ପ୍ରଶାସନର କୌଣସି ଆଜି ପର୍ଯ୍ୟନ୍ତ ଦୃଷ୍ଟିଗୋଚର ପଡ଼ିନାହିଁ ଏଇ ଗାଁ ଉପରେ। କେବଳ କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ରର ଜଗନ ସରକାର ଯୋଜନା ବାଣ୍ଟୁ ନାହାନ୍ତି, ନିରୀହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଧର୍ମ ପ୍ରଚାର କରି ଚାଲିଛନ୍ତି। କୋଟିଆ ସହ ନାରାୟଣପାଟଣା ବ୍ଲକର ଗୁମାଣ୍ଡି, ଗଡ଼ାପଦର, କୁମ୍ଭାରୀ, ସିରିଗୁଡ଼ାରେ ବି ମାଳ ମାଳ ଚର୍ଚ୍ଚ। ସୀମାନ୍ତରେ ଥିବା ଆଲମଣ୍ଡା, ହାତୀଗେଡ଼ା, ୟେଲେଙ୍ଗାୱାଲସା, କୁମ୍ଭାଗଡ଼ା, ରାମଜିପୁଟ, ଜାଗୁଡ଼ା, କାବେରୀବାଡ଼ି, ଟିକରପଡ଼ା ଅଞ୍ଚଳରେ ବୁଲି ବୁଲି ଆଦିବାସୀଙ୍କୁ ଶୋଷଣ କରିବାରେ ଲାଗିଛନ୍ତି ଖ୍ରୀଷ୍ଟିଆନ ସଂଗଠନ। କୋଟିଆରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ତାଲା ପକାଇବା ପାଇଁ ଚର୍ଚ୍ଚର ବଡ଼ ଷଡ଼ଯନ୍ତ୍ରର ଖୁଲାସା ମଧ୍ୟ ହୋଇଛି, ଆଉ ସୀମାରେ ଜାଣିଶୁଣି ସୃଷ୍ଟି ହେଉଛି ବିବାଦ। ଇଏ ହେଉଛି ସେ ରେବତିଆଗୁଡ଼ା ଗାଁ, ଯଦି କହିବା ବନ୍ଧୁଗାଁ ବ୍ଲକର ଶେଷ ମୁଣ୍ଡରେ ରହିଛି ଏ ଗାଁ ପାର୍ବତୀପୁରମ। ଆଉ 5 କିଲୋମିଟର ଏଠୁ ରହିଛି ପାର୍ବତୀପୁରମ, ଯେଉଁଠୁ ଆରମ୍ଭ ହେଉଛି ଆନ୍ଧ୍ରର ସୀମା। ଏବଂ ଏ ସୀମା ବିବାଦ ଭିତରେ ଏବେ ସୀମାନ୍ତ ଗାଁର ଲୋକମାନେ ନିଜର ଜୀବନ ଜୀବିକାଠୁ ଆରମ୍ଭ କରିକି ପିଲାଙ୍କର ଶିକ୍ଷାଠୁ ଆରମ୍ଭ କରିକି ସେମାନଙ୍କର ଭବିଷ୍ୟତ ଏବେ ସବୁ ଅନ୍ଧାର ଭିତରେ ବୁଡ଼ିକି ରହିଛି। ଏବେ ପ୍ରଶ୍ନ, କେବେ ଭାଙ୍ଗିବ ସରକାରଙ୍କ ନିଦ, ଆଉ କେବେ ଓଡ଼ିଶାର ସୀମାକୁ ସୁରକ୍ଷା ଦେବେ ସରକାର? ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।